ନମସ୍କାର। ଆଜି ମୁଁ ନାରୀମାନଙ୍କର ବିଭିନ୍ନ ପ୍ରକାର ଲକ୍ଷଣ ବିଷୟରେ କିଛିଟି ଟିପ୍ସ ନେଇ ଆସିଛି, ଯେଉଁଟା ଆପଣମାନଙ୍କର ଜାଣିବା ନିହାତି ଜରୁରୀ। ତ ଚାଲନ୍ତୁ, ଡେରି ନକରି ଆମେ ଟିପ୍ସ ଗୁଡ଼ିକୁ ଜାଣିନେବା। ଏକ, ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସନ୍ତି, ସେହି ମହିଳାମାନଙ୍କର ଚରିତ୍ର ଭଲ ହୋଇନଥାଏ। ଦୁଇ, ଯେଉଁ ମହିଳାମାନେ ହସିବା ବେଳେ ତାଙ୍କ ଶରୀର ଥରୁଥାଏ, ସେହିମାନେ ସୌଭାଗ୍ୟବତୀ ହୋଇଥାନ୍ତି। ତିନି, ଯେଉଁ ମହିଳାମାନେ ହସିବା ବେଳେ ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେହି ମହିଳାମାନେ ଅତି ସୁଖୀ ଅଟନ୍ତି। ଚାରି, ଯେଉଁ ମହିଳାମାନେ ଗୋଟିଏ ସରଳ ରେଖାରେ କିମ୍ବା ସିଧା ସିନ୍ଥି କାଟିଥାନ୍ତି, ସେମାନେ ଅତି ଅହିସୁଲକ୍ଷଣୀ ହୋଇଥାନ୍ତି। ପାଞ୍ଚ, ଯେଉଁ ମହିଳାମାନେ ହସିଲେ ଦୁଇ ଗାଲରେ ଗାତ ଭଳି ଦେଖାଯାଏ, ସେହି ମହିଳାମାନେ ଲମ୍ପଟି ସଦୃଶ୍ୟ ହୋଇଥାନ୍ତି। ଛଅ, ଯେଉଁ ମହିଳାମାନେ କଣେଇ କଣେଇ ଅନାଇ ମୁରୁକି ହସୁଥାନ୍ତି, ସେହି ମହିଳାମାନେ ଅନ୍ୟ ପୁରୁଷଙ୍କ ପ୍ରତି ଅତି ଶୀଘ୍ର ଆକୃଷ୍ଟ ହୋଇଯାଇଥାନ୍ତି। ସାତ, ଯେଉଁ ମହିଳାମାନେ ହସିଲା ବେଳେ ସ୍ମିତହାସ୍ୟ ହସିଥାନ୍ତି, ସେହି ମହିଳାମାନେ ଅତି ସୁଖୀ ଅଟନ୍ତି। ଆଠ, ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ଚାଲୁଥାନ୍ତି, ସେହିମାନେ ସୌଭାଗ୍ୟଲକ୍ଷ୍ମୀ ହୋଇଥାନ୍ତି। ନଅ, ଯେଉଁ ମହିଳାମାନଙ୍କର ମୁଣ୍ଡ ମୋଟା ହୋଇଥାଏ, ସେମାନେ ସୁହାଗିନୀ ବୋଲି କୁହାଯାଇଥାଏ। 10, ଯେଉଁ ମହିଳାମାନଙ୍କର କେଶ କୁଞ୍ଚକୁଞ୍ଚିଆ, ସେମାନେ ଅନ୍ୟ ପ୍ରେମରେ ମାତିଥାନ୍ତି। 11, ଯେଉଁ ମହିଳାମାନଙ୍କର ନାକ ଚେପ୍ଟା, ସେହି ମହିଳାମାନେ ବୁଦ୍ଧିମତୀ ଓ ଗୁଣବତୀ ହୋଇଥାନ୍ତି। 12, ଯେଉଁ ମହିଳାମାନଙ୍କର ଆଖି ଟେରି ହୋଇଥାଏ, ସେମାନେ ଦୁନିଆରେ କୌଣସି ମଧ୍ୟ ଜିନିଷକୁ ଖୋଜି ନଥାନ୍ତି। ସେମାନେ ନ ଚାହିଁବା ପୂର୍ବରୁ ତାଙ୍କୁ ସବୁକିଛି ଜିନିଷ ଆପେ ଆପେ ମିଳିଯାଇଥାଏ। 13, ଯେଉଁ ମହିଳାଙ୍କର ମୁଖରେ ବେଳେବେଳେ ମଧ୍ୟ ହସ ନଥାଏ କିମ୍ବା କେତେବେଳେ ମଧ୍ୟ ହସ ନଥାଏ, ସେହି ମହିଳାମାନେ ଦୁଃଖ ଦାରିଦ୍ର୍ୟ ଭୋଗ କରିଥାନ୍ତି। 14, ଯେଉଁ ମହିଳାଙ୍କର ବକ୍ଷସ୍ଥଳରେ କୌଣସି ଦାଗ ଦେଖାଯାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। 15, ଯେଉଁ ମହିଳାଙ୍କର ବାମ ସ୍ତନରେ, ବାମ ପିଚାରେ, ବାମ କଣ୍ଠରେ, ବାମ କରରେ, ବାମ କର୍ଣ୍ଣରେ କଳାଜାଇ କିମ୍ବା ଭାତୁଡ଼ି ରହିଥାଏ, ତାହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। 16, ଯେଉଁ ମହିଳାମାନଙ୍କର ସ୍ତନ ବଡ଼, ପିଚା ବଡ଼, ସେହି ମହିଳାମାନେ ଅତ୍ୟନ୍ତ ସୁଖୀ ଅଟନ୍ତି ଓ ସେମାନେ ଦୁନିଆର ସମସ୍ତ ସୁଖ ଉପଭୋଗ କରିଥାନ୍ତି। 17, ଯେଉଁ ମହିଳାଙ୍କର କଟି ସରୁ ଏବଂ ସ୍ତନ ସରୁ ହୋଇଥାଏ, ସେହି ମହିଳାମାନେ ଦୁଶ୍ଚରିତ୍ରା ହୋଇଥାନ୍ତି। 18, ଯେଉଁ ମହିଳାଙ୍କର ସ୍ତନ ବଡ଼ ବଡ଼ ଓ ପିଚା ବଡ଼ ବଡ଼ ହୋଇଥାଏ, ସେହି ମହିଳାମାନେ ସ୍ୱାମୀ ସୁଖରୁ ବଞ୍ଚିତା ହେବା ସଙ୍ଗେ ସଙ୍ଗେ ଅନ୍ୟ ସହ ଯୌନ କ୍ରୀଡ଼ାରେ ଲିପ୍ତ ଥାନ୍ତି। 19, ଯେଉଁ ମହିଳାଙ୍କର ଓଠ ଲାଲ ପରି ଦିଶେ, ସେହି ମହିଳାମାନେ ସମସ୍ତ ସୁଖ ଶାନ୍ତି ପାଇଥାନ୍ତି। 20, ଯେଉଁ ମହିଳାଙ୍କର ଆଖି ଚିଲ ଆଖି ଭଳି ହୋଇଥାଏ, ସେହି ମହିଳାମାନେ ବହୁତ ସେକ୍ସି ଅଟନ୍ତି। 21, ଯେଉଁ ମହିଳାମାନଙ୍କର ପାଦ ଛୋଟ ଛୋଟ, ସେହି ମହିଳାମାନେ ସର୍ବଦା ସେକ୍ସ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। Thanks for watching.